ହାଏ, ହ୍ୟାଲୋ, ନମସ୍କାର, welcome to my channel. ଚାଲନ୍ତୁ, ମୁଁ ଆଜି କ'ଣ କରୁଛି ସବୁ ଦେଖେଇବି। ଏବେ ମୁଁ ପଳେଇ ଆସିଲି। ମୁଁ କାଲି ରାତିରେ ଯେଉଁ ଗୀତ ଶୁଣୁଥିଲି ଇୟରପଡ଼୍ସରେ, ତାକୁ ଏବେ କାଢ଼ିକିନି ଥୋଇଦେଲି ଇୟରପଡ଼୍ସ ଭିତରେ। ତାପରେ କନ୍ଥାକୁ କାଢ଼ିକିନି ତାକୁ ଭାଙ୍ଗିବାକୁ ଲାଗିଗଲି। କନ୍ଥା ଭଙ୍ଗା ଭଙ୍ଗି ଏବେ ମୋର ସରିଗଲା। ତାପରେ ସେ ଯେଉଁ ସାଇଡ଼୍ରେ ତକିଆ ଥିଲା, ତାକୁ ବି ନେଇ ଆସିଲି। ତାକୁ ବି ସାଇଜ୍ କରି ତା ଜାଗାରେ ତାକୁ ନେଇକି ଅବିକା ଥୋଇଦେବି। ତକିଆ ବି ଭଙ୍ଗା ସରିଗଲା କାଲି ରାତିରେ। ଏବେ ତ ଯେଉଁ ଗରମ ହେଉଛି, ମୁଁ ସେଥିପାଇଁ ଦିନକୁ ଦୁଇଥର ଗାଧୋଉଛି, ସକାଳେ ଆଉ ରାତିରେ। ରାତିରେ ଗାଧେଇଥିଲି, ଗାମୁଛା ଓଦା ଥିଲା। ସେଇ ଗାମୁଛା ରାତିରେ କାଲି ଶୁଖିଥିଲା, ସେ ଗାମୁଛା ଶୁଖିଯାଇଛି ଆଉ ତାକୁ ଏବେ ମୁଁ ଭାଙ୍ଗିକି ଥୋଇ ଦେଉଛି। ଭାଙ୍ଗିକି ଥୋଇ ଦେଇଛି କ'ଣ, ଏବେ ପୁଣି ତ ଗାଧେଇବି ନା, ପୁଣି ନେବି ତ। ସାଇଜ୍ କରି ତାକୁ ଥୋଇଦେଲି। ଖଟକୁ ବି ଏବେ ସାଇଜ୍ କରିଦେଲି ମୁଁ। ଏବେ ଇୟରପଡ଼୍ସକୁ ଧରି ଟିକେ ହାଇ କରିଦେଲି। ଏବେ ଆସିଲି ବାହାରକୁ, ଚାଲ ଯିବା। ଏବେ ମୁଁ ଚାଲିଲି ବାହାରକୁ। ଆଉ ବାହାରକୁ କାହିଁକି ଯିବି ନା ବ୍ରସ୍, ଯେହେତୁ ମୁଁ ଏବେ ଶୋଇକି ଉଠିଲି ତ ବ୍ରସ୍, ଏବେ ବ୍ରସ୍ ଆଉ ମୋ ଫେସ୍ ୱାଶ୍ ନେଇକି ମୁଁ ପଳେଇ ଆସିଲି ମୋ ଷ୍ଟାଣ୍ଡକୁ। ଏବେ ବସିକି ମୋର ଦାନ୍ତ ଘଷା ଆରମ୍ଭ ହେଲା। ସେପଟ ସାଇଡ଼୍ରେ କୋଇଲି ବୋବଉଥିଲା, ମୁଁ ତାକୁ ଅନେଇ ଅନେଇ ଏପଟେ ଦାନ୍ତ ଘଷିଥିଲି। ଦାନ୍ତ ଘଷା ମୋର ଚାଲିଛି ଆଉ। ଏବେ ମୋର ଦାନ୍ତ ଘଷା ସରିଗଲା। ଏବେ ତ ଆପଣ ତ ସବୁବେଳେ ଦେଖୁଥିବେ ମୋ ଭିଡ଼ିଓରେ, ମୁଁ ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛି, ମାମା ଅର୍ଥର ରାଇସ୍ ବାଲା ଯେଉଁ ଫେସ୍ ୱାଶ୍ ଅଛି, ମୁଁ ସେଇଟାକୁ ୟୁଜ୍ କରୁଛି। ତାକୁ ଟିକେ ନେଇଗଲି, ମୋ ମୁହଁରେ ଘଷି ଘଷି ତାକୁ ଲଗେଇଦେଲି, ବେକରେ ବି ଲଗେଇଲି। ଏବେ ଘଷା ଘଷି ଚାଲିଛି ମୋ ମୁହଁର ଆଉ। ଏବେ ଘଷା ଘଷି ପୁରା ସରିଗଲା ସବୁ। ଏବେ ମୁହଁକୁ ଧୋଇବା। ମୁହଁ ଧୁଆ ଚାଲିଛି ଏବେ ମୋର। ହୁଁ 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 ନାଇଁ, ବେକ ରହିଗଲା, ବେକଟାକୁ ବି ଟିକେ ପୋଛିଦେଲି। ହେଇଗଲା। ନାଇଁ, ଆଉ ଟିକେ ଅଛି। ହଁ, ଏବେ ପୁରା ମୁହଁ ଧୁଆ କମ୍ପ୍ଲିଟ୍। ଏବେ ଯିବା ଗାଧେଇବା ପାଇଁ। ମୁଁ ଗାଧେଇକି ଆସି ଆପଣଙ୍କୁ ଡାଇରେକ୍ଟ ଦେଖାଉଛି ମୁଁ କ'ଣ କଲି। ଆଉ ଆପଣ ତ ଜାଣିଥିବେ ମୁଁ କାଠ ପାନିଆ ୟୁଜ୍ କରୁଛି। ମୁଁ ଏବେ ଗାଧେଇକି ଆସିକି ମୁଣ୍ଡ କୁଣ୍ଡେଇ ଦେଉଛି। ଏବେ ମୁଣ୍ଡ ତ କୁଣ୍ଡା କୁଣ୍ଡି ସବୁ ଚାଲିଛି। କାଠ ପାନିଆରେ ମୁଣ୍ଡ ମୋର କୁଣ୍ଡା ଚାଲିଛି। ତାପରେ ମୁଣ୍ଡ କୁଣ୍ଡା ସରିଗଲା। ମୁଁ ଏବେ ମୋ କ୍ଲିପ୍କୁ ଲଗେଇଦେଲି ମୋ ମୁଣ୍ଡରେ। ହୁଁ ହୁଁ ଲଗେଇ ସାରିଲା ପରେ ତାପରେ ଆପଣ ତ ଜାଣିଥିବେ, ମୁଁ ଯେଉଁ ଲଗାଉଛି ମାମା ଅର୍ଥର ଭିଟାମିନ୍ ସି ଗ୍ଲୋ କ୍ରିମ୍, ଜଷ୍ଟ ତା ଦେହରୁ ଟିକେ ମୁଁ ନେଇକି ନେଇଗଲି ମୋ ହାତରେ ଜଷ୍ଟ ଟିକେ। ତାକୁ ଏବେ ଲଗେଇଦେବା ଫେସ୍ରେ। ଲଗେଇଦେଲି ପୁରା ଭଲସେ ମୋ ମୁହଁରେ। ବେକରେ ବି ଟିକେ ଲଗେଇଦେବା। ଆଉ ଗୋଟେ ହେଲା କାନ। କାନ ବି ଲଗେଇଦେଲି। ଅବିକା ମେନ୍ ହେଉଛି ସନସ୍କ୍ରିନ୍। ଏଇଟା ହେଉଛି ଡ୍ରମ୍ ଡଗ୍ର ପର୍ପଲ୍ ବାଲା ସନସ୍କ୍ରିନ୍। ଏଥିରୁ ବି ଟିକେ ନେଇଗଲି, ଆକୁ ବି ଫେସ୍ରେ ଆପ୍ଲାଏ କରିଦେଲି। ଫେସ୍ରେ ଆପ୍ଲାଏ କରିଦେଲି। ଆଉ ମୁଁ ସବୁବେଳେ କୁହେ, ଟିକେ ବଳିଲେ ହାତରେ ବି ଲଗେଇଦେବ, ୱେଷ୍ଟ ହେବାକୁ କିଛି ଜିନିଷ ଛାଡ଼ିବନି। ଏବେ ସରିଗଲା ମୋର ସବୁ ସ୍କିନ୍ କେୟାର। ଏବେ ମୁଁ ନେଇଆଇଛି ଛତୁଆ, ଦହି ଆଉ କଦଳୀ। ତାକୁ ସବୁ ମିକ୍ସ କରିଦେଲି ନା ଖାଇବା ପାଇଁ। ଆକୁ ନେଇ ଆସିଥିଲି। ଏବେ ବସି ପଡ଼ିଲି ଖାଇବା ପାଇଁ। ଚାଲ, ଛତୁଆ ଖିଆ ତ ମୋର ଚାଲି ରହିବ। ଛତୁଆ ଖାଇସାରି କୁଆଡ଼େ ଯିବା ସେଟା ଭାବିବା। କେଉଁଠି ଗୋଟେ ଯିବା ଆଉ ଖାଇସାରେ। ଏବେ ମୋର ଛତୁଆ ଖିଆ କମ୍ପ୍ଲିଟ୍ କମ୍ପ୍ଲିଟ୍ ହେଇଗଲା। ଲାଷ୍ଟ ବାଇଟ୍ ଥିଲା, ହେଇଗଲା କମ୍ପ୍ଲିଟ୍। ପାଣି ବି ପିଇବା ନା ଖାଇସାରିଲେ। ପାଣି ବି ପିଇଦେଲି। ପାଣି ପିଇ ପାଣି ପିଇ ସାରି ମୁଁ ବସିଗଲି ପରିବା କାଟିବା ପାଇଁ। ପରିବା କାଟି ସାରି ତ ଯିବି ଅନ୍ନିଙ୍କ ଘରକୁ। ମୁଁ ଅନ୍ନିଙ୍କ ଘରକୁ ଗଲେ ସାଙ୍ଗେ ସାଙ୍ଗେ ଆସେନି, ଟିକେ ଆସୁ ଆସୁ ଟିକେ ଲେଟ୍ ହେଇଯାଏ। ମୁଁ ଯଦି ଯିବି 10ଟାରେ, ଆସିବି 4ଟାରେ। ଆଉ ଖରାବେଳ ଟାଇମ୍ ମମି ତ ଡ୍ୟୁଟି ଯାଉଛି ନା, ସକାଳେ ଆସିକିନି ସିଏ ରୋଷେଇ କରିବ। ସେଥିପାଇଁ ମୁଁ କରିଦେଉଛି ତା ପାଇଁ ଭଜା। ଯେହେତୁ ପଖାଳ ଭାତ ଅଛି, ଛୁଇଁ ଆଳୁ ଭାଜିଦେଲେ ସିଏ ଭାତ ସହିତ ଲଗେଇ ଖାଇଦେବ। ତ ଏବେ ମୁଁ ଛୁଇଁ ଆଉ ଆଳୁ ଆଣିଦେଇଛି। ଛୁଇଁ ଆଳୁ କାଟିଦେବା, ଭଜା ଭାଜିବା। ଏବେ ଛୁଇଁ କଟା ମୋର ଚାଲିଛି, ଦେଖନ୍ତୁ। ଛୁଇଁ ଆଉ ଆଳୁ କାଟି ସାରିଲା ପରେ ପିଆଜ ଗୋଟେ ଆଣିକି କାଟିଦେଲି। 2ଟା ଆଣିଥିଲି କିନ୍ତୁ ଗୋଟେ କାଟିଲି। ତାପରେ ରୋଷେଇ ଘରକୁ ଗଲି ଭାରି, ଗ୍ୟାସ୍କୁ ଅନ୍ କଲି, ଉପରୁ ଉପର ସୁଇଚ୍ ଅନ୍ କଲି। ତାପରେ ଡିଆସିଲ୍ ମାରିକି ତଳ ସୁଇଚ୍ ବି ଅନ୍ କରି ଗ୍ୟାସ୍ଟାକୁ ଅନ୍ କଲି। ତାପରେ କଢ଼େଇ ବସେଇଲି। କଢ଼େଇ ବସେଇ ସାରିଲା ପରେ ତାପରେ କ'ଣ କଲି ନା, ଆମର ରିଫାଇନ୍ ତେଲ, ରିଫାଇନ୍ ତେଲ କଢ଼େଇରେ ପକେଇଲି। ଯେତିକି ଭଜା ଭାଜିବା ପାଇଁ ଦରକାର ସେତିକି ପକେଇଦେଲି। ତାପରେ ସେଥିରେ ପକେଇଲି ସୋରିଷ, ଜିରା ଆଉ ଗୋଟେ ପାଚିଲା ଲଙ୍କା। ସିଏ ସବୁ ଟିକେ ଫୁଟିଗଲା ପରେ ତାକୁ ଟିକେ ଗୋଳେଇ ଦେଲି। ହୁଁ ତାକୁ ଟିକେ ଗୋଳେଇ ଦେଲି। ହୁଁ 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 ଇଏ ବୋଧେ ଏବେ ହେଇଗଲା। ତା ଦେହରେ ଏବେ ଆଣି ପିଆଜ ପକେଇଦେଲି। ପିଆଜ ଟିକେ ପକେଇ ସାରିଲା ପରେ ତାପରେ ତାକୁ ବି ଟିକେ ଗୋଳେଇ ଦେଲି। ଆଉ ହୁଁ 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 ପିଆଜକୁ ଅବିକା ଗୋଳା ଗୋଳି ସାରିଲା ପରେ ଟିକେ ହାଲକା ଲାଲି ହେଇଗଲା। ତା ଭିତରେ କ'ଣ ବନେଇବି ରିଲ୍ ଭାବିଲା ଭିତରେ ଏପଟେ ପକେଇଦେଲି ଛୁଇଁ ଆଳୁ ଭଜା। ତାପରେ ରିଲ୍ କ'ଣ ବନେଇଥାନ୍ତି ବୋଲି କହୁଥିଲି, ସେଟା ତ ଅନ୍ନିଙ୍କ ଘରକୁ ଗଲେ ଦେଖିବା। ଆଉ ରିଲ୍ଟା ତ ଆଜି ହିଁ ପୋଷ୍ଟ ହେବ, ଯେଉଁଟା ବି ବନେଇବି ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିବି। ପ୍ଲିଜ୍ ଟିକେ ଯାଇ ଲାଇକ୍ କରିଦେବେ ସମସ୍ତେ। ମୋ ଇନଷ୍ଟା I D ହେଉଛି I M Chikuna Barik. ତାପରେ ମୁଁ ଆ ଦେହରେ ପକେଇଦେଲି ହଳଦୀ, ଲୁଣ। ତାପରେ ଆକୁ ଟିକେ ଭାଜିଦେଲି। ହଳଦୀ ଲୁଣ ପକେଇ ମାନେ ଟିକେ ଗୋଳେଇଦେଲି, ଚାରିଆଡ଼େ ଟିକେ ଲାଗିବ। ଆଉ ଗୋଳେଇ ଗାଳେଇ ସାରି ତାକୁ ଗୋଟେ ଜାଗାକୁ ନେଇ ଆସିଲି। ଯେହେତୁ ମୋତେ ଭଲ ଲାଗେନି, ସେ ମସଲା ହଉ କି ଭଜା ବି ହଉ, ଗୋଟେ ଜାଗାକୁ ନେଇ ଆସିଲି। ତାପରେ ମୁଁ ଲାଇଟ୍ ଅଫ୍ କରିଦେଲି, କବାଟ ଦେଇକି ଚାଲିଲି କୋଉଠି, ଅନ୍ନିଙ୍କ ଘରକୁ। ଯେହେତୁ ଅବିକା ଟାଇମ୍ ହେଇଥିଲା 12ଟା, 12ଟା ଭିତରେ ମୋର ସବୁ କାମ ସରିଯାଇଥିଲା। ମୁଁ ଆଜି କିନ୍ତୁ ମୋ ମାଆର ଭିଡ଼ିଓ ନେଇପାରିଲିନି, କାରଣ ସେଠି ସବୁ ଲୋକ ବସିଥିଲେ, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଏବେ ଏଇ ଗଳିରେ ପଶିଗଲି। ଏଇ ଏଠି ଶୋଇଛି କାଳି, କାଳି ଆଗରେ ଶୋଇଛି ଧନୁ, ଧନୁ ଆଗରେ ଶୋଇଛି କାଳୁ। କାଳି କାଳୁ ହେଉଛି ଦି ଭାଇ, ଧନୁ ହେଉଛି ଧନୁ। ଆଉ ବୋଉ ଶୋଇଛନ୍ତି, ବବିନାନା ବାହାରେ, ତାଙ୍କ ଠାକୁର ପୂଜା ସରିଗଲାଣି। ବବିନାନା କହିଲେ, ତୁ ଜରି ଧ, ଆମେ ଆଜି ଫୁଲହାର ଗୁନ୍ଥିବା। ମୁଁ କହିଲି, ହଉ ଦିଅ, ମୁଁ ଧରି ଦେଉଛି। ତାପରେ ମିଲାମା ଏଇଠି ମନ ଦୁଃଖ କରୁଥିଲେ, ତାଙ୍କ ଗାଡ଼ି କିଏ ଭାଙ୍ଗି ଦେଇଛି। ମୁଁ କହିଲି, ହଉ ଛାଡ଼, ଯିଏ ଭାଙ୍ଗିଲା ଭାଙ୍ଗିଲା। ଆଉ ସେ କହିଲେ, ହଉ ଚାଲେ। ତାପରେ ସିଏ ଗଲେ ଭାରି ସେପଟ ଘରକୁ, ମୁଁ ପଳେଇ ଆସିଲି ଆମ ଘରକୁ। ଏବେ ମୁଁ ମୋ ମାଆର ମନ୍ଦିର ଦେଖେଇ ପାରିଲି, କାହିଁକିନା ସେତେବେଳେ କେହି ନଥିଲେ, କିନ୍ତୁ ସେତେବେଳେ ଥିଲେ। ଏବେ ମୁଁ ଆସିଲି ଭାରି ଘର ପାଖକୁ। ଏଇଠି ଗୋଟେ ବାଟରେ ଷଣ୍ଢ ଦେଖିଲି। ତାପରେ ମୁଁ ଆସିଲି ଘରକୁ। ଆଉ ଘରେ ଆସି କବାଟ ଖୋଲି, କବାଟ ଖୋଲି ସାରିଲା ପରେ, ହ୍ୟାଲୋ ଗାଇସ୍, ମୁଁ ଯାଉଛି ଖାଇକି ଶୋଇବି। 4ଟାରେ ଉଠିକି ନେକ୍ସଟ ବ୍ଲଗ୍ରେ ଦେଖେଇବି ମୁଁ।